दूर केउठी जोगीपुर नामक गाँव में दुई भाई निज माँ कमलाबाई रोचंती। तांको बापांकर मृत्यु परे बड़ भाई घरर सबु दायित्व तुलाउछंती। विमल सबुदिन चाष जमी कड़ा परिश्रम करुथिला आउ घर पछपटे गाई चराउथिला। छोट भाई स्कूल जीवा नारे गाँव में बदमाशी काम करुथिला। अंधार होला परे घर को आसी पेट भरिकी खाई घुंगुड़ी मारी सोई पड़ुथिला। किछि दिन परे विमलर बाहागर श्यामला सहित होगला। श्यामला बहुत भल झियो आउ दायित्ववान मध्य। दिन बीती जाउछि, नंदुरे कौनसी परिवर्तन आसिलानी। किछि काम दाम न करी गाँ सारा एमिति बुलिबा छड़ा एबे छोट मोट चोरी भी से आरंभ कलानी। से टंकारे निज सांग सूर्या सहित भोजी भात करने चली जाए। अरे नंदू, मो बापा सब बेले गाली दियंती मु भल से पढ़ुनी बोली। कहउछंती स्कूल रु छड़े देबे, कहउछंती गाई चरा। कौन तो गाई चढ़ाइबू, चढ़ा चढ़ा। हेले मु तो सहर रे जुआ खेले कि मस्त आराम रे बुलुथिबी। तम घरे किछि कहु नहंती? सेमाने बहुत भल। सेमाने भाबुछंती मु प्रत्येक दिन स्कूल जाई कि पढ़ुछि, हेले मते पढ़ा बुझी आसुनी। सेथिपाई सेमाने मो पाई पूजा पाठ करूछंती। मोर बड़ भाई तो आहुरी भल। से सब ठीक अछि। आमे कोन कलाकांद्र बाड़ी रो आंब चोरी करी कि बिकी देबा कि? धरि देले गछरु बांधी पकेबे। आमे केते चोरी करिछु, हमको के धरि पारिछि? चाले एई भली दुई जण चोरी करने को गले और धरा पड़िले। घरे ए विषय जेतेबेले जना पड़िला बहुत झगड़ा हैला। छाड़ी दियो माँ, भाई छोट अछि, एबे नहीं तो आउ केबे दुष्टामी हबो। याको बदमाशी कहंतिनी, चोरी कहंती। किंतु पूर्व 4 वर्ष हेलानी से नवम श्रेणी रे पढुछंती। स्कूल रे जेतेबेले मास्टर को पचरा गला से स्कूल ही आसुनादी बोली कहउछंती। तमर पढ़िबार इच्छा अछि ना नाही नंदू कहिलो? नहले जाई सहर रे किछि काम सिख। ए समय चली गले और केबे भी फेरिबनी। सहर रो काम माने प्रत्येक दिन मु बुली पारिबी। भाई तमे ठीक रे पढ़िबो न भाउजो जेमिति कहउछंती सेठी जाई कि काम करिबो। सहर रे जाई कि काम सिखिबी। जेतिकी भी पढ़िले मोर मुंडरे पसुनी। एहा चिंता करी सहर रे मजारे रहिबो बोली चिंता करी ए कथा जाई निज संग सूर्या को कहिला। मु चोरी करिली सेथिपाई बापा पढ़ारु मते छड़ेई देले रे। एबे मु गाई चोरेइबी। तमे एठी गाँ रे गाई मानक सहित बास्ना रे थिबो। मु तो सहर रे जलसा करी कि बुलिबी। एतिकी कहिबा मात्रे खुशी खुशी से सहर को चलीगला। किंतु सहरर परिस्थिति एमिति नथिला जेपरिक से भाबिथिला। जमीदार पढ़ेईर दुकान रे लुहा कड़ेई रे बहुत परिश्रम करिया को पड़िबो, नहेले भोजन भी मिलिबनी। एमितिरे भी से अलसुआ हाउ भोजी भात करुथुवा पिला। सेतिपाई काम करि पार नथिला, किंतु करिबाको ही पड़िबो। काहेकि ना घरु आनिथिबा सब टंका खर्च होई जायछि। सेतिपाई इच्छा नथाय कि भी से सबु दिन परिश्रम करुछि। सेपटे जोगीपुर रे एमिति गोटिए दिन भी नथिला जेबे विमल निज साना भाई को मने न पकईथिबो। भाई सेठी ठीक समय रे खाइथिबो कि नहीं जणा नहीं माँ। हाँ, ताठू भोक सही हुएनी। जना नहीं केमिति थिबो। जदि एही बयस रे से परिश्रम करिबेन तो जीवन सारा से हैरान हेबे। माँ आपण देखिबे नंदू जल्दी आसीबे। एही भली समस्ते मने पकौथिले। सेपटे नंदूर सांग सूर्या को ता बापा 4टी मईसी ताकू किनिकी चरेइबाकू देले। परिश्रम रे तांको चरेई क्षीर बिक्री करी भल रोजगार करुछि सूर्या। मास बीतीगला। तेबे गोटे दिन हठात गोटे पिलाटे फटा कपड़ा रे बहुत चुट्टी धरी दुर्बल शरीर नहीं घरे। माँ माँ आपण कुआड़े? मते भोक लागिछि, खाइबाकू टिके दियो। ओहो, किए रे पुଅ तू? कौन हला एमिति काई हेइछ? कौन दरकार? मु माँ नंदू। से कथा को सुनी कमला पाय श्यामलार मुंड ही बुलेई गला। श्यामला गोटे मुहूर्त भी डेरी न करे स्वामी को डाकिबा पाई खेत को बाहरिला। कौन माँ एमिति काहींकि देखुछ? मु तमर पुओ माँ। मते भोक लागिछि, 4 दिन हेइगला न खाइकी। मोर प्रिय से डाली, चिकेन फ्राई, अंडार सूप आ झिंगा बनेई दियो। कमला भाई आश्चर्य हो अबाक होइगला। कहीं से जो जिनिसर उल्लेख करितिला ता वास्तव में ता पुआ नंदूर बहुत पसंद। किंतु से नंदू नुहे, ये किए से मनरे चिंता करुथला। तेबे भी माल आसिला।
ତମେ କିଏ? ଆମ ଘରେ ଆସିକି ପାଟିତୁଣ୍ଡ କାହିଁକି କରୁଛ? ପଳାଅ। ମତେ ବାହାର କରୁଥିବେ ତମେ କିଏ? ତମେ ବି ମୋର ମାର ଛୁଆ। ହଁ, ତମେ ଘରର ବଡ଼ ପୁଅ, ହେଲେ ଘରେ ମୋର ବି ଅଧିକାର ଅଛି। ବାହା ହେବା ପରେ ତମେ ବଦଳିଗଲ। ଭାଉଜ କଥା ଶୁଣିକି ତମେ ମତେ ସହରରେ ପଠେଇଦେଲ। ଏହା ଶୁଣି ଆଶ୍ଚର୍ଯ୍ୟ ହେଇ ବିମଳର ମୁହଁ ଖୋଲାକୁ ଖୋଲା ରହିଗଲା। ଅସଳରେ ଏ କିଏ? ଏହାର ପାଟି ତ ମୋର ଛୋଟ ଭାଇ ପରି ହିଁ। ସେ ପାରିବାରିକ ଘଟଣା ବିଷୟରେ ପଚାରିଲା, ଯାହା ସିଏ ଆଉ କେବଳ ନନ୍ଦୁ ହିଁ ଜାଣିଥିଲେ। ସେ ସବୁ କଥାର ଠିକ୍ ଉତ୍ତର ହିଁ ଦେଲା। କଣ ମା, ଭୋକ ଲାଗିଛି। ତମେ ମତେ ଏସବୁ ପ୍ରଶ୍ନ କାହିଁକି ପଚାରୁଛ? କମଳାବାଇ ନିଜ ପୁଅ ପାଇଁ ମନ ପସନ୍ଦର ସବୁ ଖାଇବା ତିଆରି କଲେ। ସେ ରୋଷେଇ ଘରେ ବସି ଭୋକିଲା ଅସୁର ଭଳି ଖାଉଛି। ସେ ଭୂତ ଭଳି ବଡ଼ ବାସନରେ ତିଆରି ହୋଇଥିବା ସବୁ ଭାତ ଖାଇଥିଲା। ସେ ପଡ଼ିଶା ଘରୁ ଆସୁଥିବା ଭାତ ଆଉ ଅନ୍ୟ ତରକାରୀ ବି ଖାଇଥିଲା। 4 ହାଣ୍ଡି ଭାତ, 2ଟି କୁକୁଡ଼ା, 8ଟା ଅଣ୍ଡା ଓ ସୁପ୍, ପରିବା ସବୁ ଖାଇବା ସାରି ହାକୁଡ଼ି ମାରି ବାହାରକୁ ଆସିଲା। ରାସ୍ତାରେ କିଛି ସମୟ ଚାଲି ଗୋଟେ ଗଛ ତଳେ ଅଟକିଗଲା। 6 ମାସର ଭୋକ ଶାନ୍ତ ହେଲା। ଏତିକି କହି ସେ ତଳେ ପଡ଼ିଯାଇ ଛଟପଟ ହେଇ ରକ୍ତ ବାନ୍ତି କରି ମରିଗଲା। କଥାଟା ନିଆଁ ଭଳି ସବୁଆଡ଼େ ବ୍ୟାପିଗଲା। ସବୁ ପାଖରେ ସମସ୍ତେ ଠିଆ ହୋଇଛନ୍ତି। କମଳାବାଇ ବିମଲ ଆଉ ଶ୍ୟାମଲାକୁ କିଛି ବୁଝା ପଡ଼ୁନଥିଲା। ଆଶ୍ଚର୍ଯ୍ୟ ହେଇ କେବଳ ଅନଉଥିଲେ। ଗ୍ରାମ ପ୍ରଧାନ ବୈଦକୁ ଡକେଇ ଶବ ପରୀକ୍ଷା କରାଇଲା ପରେ ବହୁତ ଖାଇବା ଖାଇକି ତାର ପେଟ ଭରିଗଲା। ନିଶ୍ୱାସ ନ ନେବା ଯୋଗୁଁ ସେ ମରିଗଲା। ଏଇଟା କିଏ ଆଉ କୋଉ ଗାଁର? ଏଇଠି ଆସିକି ମରିଗଲା। ମଶାଣିରେ ପୋଡ଼ିକି ଅସ୍ଥି କମଳାବାଇକୁ ଦେଇଦିଅ। ଏପରି କହିକି ଚାଲିଗଲେ। ସେଇ ଶବକୁ ଚଳେଇଲା ପରେ ଯେପରିକି ଗ୍ରାମ ପ୍ରଧାନ କହିଲେ, ତେବେ ସେ ପାଉଁଶକୁ ଗୋଟିଏ ବାସନରେ ରଖିଲେ ଆଉ ବିମଳକୁ ଦେଇ ଚାଲିଗଲେ। ସେଇ ଅସ୍ଥି ଗୁଡ଼ିକୁ ମା ଘରକୁ ଆଣିବାକୁ ମନା କଲା। କାହା ଅସ୍ଥି ଘର ଭିତରକୁ ଆଣୁଛୁ? ଇଏ କିଏ ଆମ ସମ୍ପର୍କରେ? ଫୋପାଡ଼ି ଦେବାକୁ ବାହାରକୁ, କିଛି ହବନି। ମା, ଜଣା ନାହିଁ ଏ କିଏ। ଭାଇ ପରି କଣ୍ଠ ନେଇକି ଆମ ଘରେ ଖାଇବା ପାଇଁ ଆସିଥିଲା। ଘର ପଛପଟେ ପୋତି ଦଉଛି, ତାହାର ସମ୍ବନ୍ଧୀ ଆସିଲେ ଦେଇଦେବା। ଏହା କହି ପଛପଟରେ ପଶୁଗୃହ ପଛରେ ଗାତ ଖୋଳି ତାକୁ ପୋତିଦେଲା। ଅଧା ରାତି ହେବା ପରେ ବିମଳ ଭୟଙ୍କର ରୂପରେ ପବନରେ ଉଡ଼ୁଥିଲା। କମଳାବାଇ, ଶ୍ୟାମଲା ବିମଲକୁ ଏଇଭଳି ପ୍ରକାର ଦେଖି ଡରିଗଲେ। ସକାଳ ହେବା ପରେ ସେଇ ଗାଁର ସ୍ୱାମୀଜୀଙ୍କୁ ଡକାଗଲା। ଅଭିମନ୍ତ୍ରିତ ସିନ୍ଦୁର ତାପରେ ଛିଞ୍ଚିଲା ପରେ ସେ ଖଟରେ ଯାଇ ପଡ଼ିଗଲା। ଆଖି ଡୋଳା ଯାହା ଉପରକୁ ହୋଇଥିଲା ସାମାନ୍ୟ ହେଇଗଲା। ସ୍ୱାମୀ, ମୋ ପୁଅକୁ କଣ ହେଲା? ସେ ଠିକ ଅଛି? ଏବେ ତ ସେ ଠିକ ଅଛି, ହେଲେ ତାହାର ଶରୀରର ଭିତରେ ସେ ପ୍ରେତାତ୍ମାକୁ ନ ଭୋଗେଇଲେ ବିପଦ। ପ୍ରେତାତ୍ମା? ସ୍ୱାମୀ, ମିଆଁକୁ ପ୍ରେତାତ୍ମା କାହିଁ ଆବାହନ କରୁଛି? ଜଣା ନାହିଁ ମା, ଶକ୍ତିଶାଳୀ ତାନ୍ତ୍ରିକ ଏହା ବିଷୟରେ ଜାଣିପାରିବେ। ବିମଲର ଛୋଟ ଭାଇକୁ ପଠେଇକି ଭଲ ତାନ୍ତ୍ରିକ ନେଇ ଆସିବାକୁ କୁହନ୍ତୁ। ଶ୍ୟାମଲା ଯାଇ ନନ୍ଦୁର ସାଙ୍ଗ ସୂର୍ୟାକୁ ଯାହା କିଛି ହେଇଥିଲା କହିଲା। ସହରକୁ ଯାଇ ନନ୍ଦୁକୁ ଡକେଇବାକୁ ମଧ୍ୟ କହିଲା। ହଉ ଭାଉଜ, ଏବେ ଯାଉଛି, ଆପଣ ଭାଇଙ୍କୁ ଦେଖନ୍ତୁ। ଏହା କହି ନିଜ ସାଇକେଲରେ ସହର ପାଇଁ ବାହାରିଗଲା। ପୁରା ଦିନ ସାରା ସାଇକେଲ ଚଲେଇଲା ପରେ ଯାଇ ପହଞ୍ଚିଲା ଯେଉଁଠି ନନ୍ଦୁ କାମ କରୁଥିଲା। ସେଠି ପଚାରିଲା ବେଳକୁ, କଣ ନନ୍ଦୁକୁ ଦରକାର? ସେ ଚୋରକୁ ନେଇକି କୋଉ କାମ? ଗୋଟେ ସପ୍ତାହ ଆଗରେ ସେ କିଛି ନ କହିକି ପଳେଇଲା। ଚୋର ଗୋଟେ। ଯିବା ବେଳେ ସେ ଜିନିଷ ଚୋରି କରିକି ଯାଇଛି। ସହରରେ ଖୋଜିଲା, ହେଲେ ନନ୍ଦୁ କୋଉଠି ବି ମିଳିଲାନି। ଯେତେବେଳେ ସୂର୍ୟା ଫେରୁଥିଲା ଅନ୍ଧାର ହେଇଗଲା। ସେ ଗୋଟେ ଗଛ ତଳେ ବିଶ୍ରାମ ନେଉଛି। ସେପଟେ ଯୋଗୀପୁରରେ ବିମଳର ଅବସ୍ଥା ଦିନକୁ ଦିନ ଖରାପ ହେଇଯାଉଛି। ମୁହଁ ପୁରା ସିଝି ଯାଇଛି। ଦାନ୍ତ ଗୁଡ଼ିକ ମୁନିଆ ହୋଇଯାଇଛି, ଯେପରିକି ରାକ୍ଷସୀ ଦାନ୍ତ ବାହାରିଛି। ଭୟଙ୍କର ଚିତ୍କାର। ସ୍ୱାମୀଜୀଙ୍କ ଦ୍ୱାରା ଦିଆଯାଇଥିବା ରକ୍ଷା ରଶିରେ ତାକୁ ଖଟରେ ବାନ୍ଧି ଦିଆଯାଇଛି। ସୂର୍ୟା ଉଠିକି ଘରୁ ବାହାରିବାକୁ ହିଁ ଯାଉଥିଲା ଯେ ତେବେ ସେ ଲୋକଙ୍କଠୁ କଥାବାର୍ତ୍ତା କଲାବେଳେ ଶୁଣିଲା। ତେବେ ସେ ପଚାରିବା ଆରମ୍ଭ କଲା। ଜଣାପଡ଼ିଲା ଯେ ଖଣ୍ଡର କୁଆରେ ଗୋଟେ ଯୁବର ଶବ ପଚିଯାଇ ପାଣିରେ ଭାସୁଛି। ଗାଁର ମୁଖିଆ ଥିବା ଅବସ୍ଥାରେ ଶବକୁ ବାହାରକୁ କଢ଼ାଯାଉଛି। ଯାଇକି ଦେଖିଲା ବେଳକୁ କୂଅରେ ଶବରେ ରସି ବାନ୍ଧି ବାହାରକୁ ଟାଣୁଛନ୍ତି।
ସମସ୍ତେ ଉତ୍ସାହର ସହିତ ଦେଖୁଛନ୍ତି। ତାହା ନନ୍ଦୁର ଶବ ଥିଲା। ସାଙ୍ଗ ମରିଯାଇଛି ବୋଲି ଜାଣି ସୂର୍ୟା ବହୁତ କାନ୍ଦିଲା। ଏ କଥା ନନ୍ଦୁର ମା ଜାଣିଲେ ସିଏ ତ ମରିଯିବେ। ଏମିତିରେ ବି ବିମଲ ଭାଇକୁ ଭୂତ ଧରି ଦେଇଛି। ନନ୍ଦୁର ମୃତ୍ୟୁର ଖବର ସେ ସହିପାରିବେନି। କହିଦେବି ସହରରେ ନନ୍ଦୁ ଦେଖା ହେଲାନି, ସେ ଅନ୍ୟ କୋଉଠି ତ ବଞ୍ଚିଛି। ସେମାନେ ଏଟା ହିଁ ଭାବୁଥିବେ। ଏହା ଚିନ୍ତା କରି ସିଏ ସେଇ ଗାଁରେ ହିଁ ନିଜର ସାଙ୍ଗର ଅନ୍ତିମ ସଂସ୍କାର କଲା। ଆଉ କାନ୍ଦୁଥିବା ଚେହେରା ନେଇ ଯୋଗୀପୁର ପାଇଁ ବାହାରିଗଲା। ନନ୍ଦୁର ଘରକୁ ଯାଇ ମିଛ କହିଲା କି ନନ୍ଦୁ ସହରରେ ନାହିଁ, ଆଉ ବିମଳକୁ ଦେଖିବା ପାଇଁ ବିମଳର ରୁମ୍ ଭିତରକୁ ଗଲା। ଆସିଗଲୁ, ମୋତେ ମୋର ସ୍ତ୍ରୀ ପାଖରେ ନେଇକି ଚାଲେ, ସିଏ ମୋର ଅପେକ୍ଷା କରୁଛି। ସୂର୍ୟା ସେଇ ଶବ୍ଦରୁ ଡରି ବାହାରକୁ ବାହାରିକି ଚାଲିଗଲା। ତା ପରଦିନ ସୂର୍ୟା ମଇଁଷି ଚରଉଥିଲା। ପଙ୍କଜ ନାମକ ଗୋଟିଏ ଲୋକ ଆସିଲା। ଆରେ ସୂର୍ୟା, ତମେ ବହୁତ ଦିନରୁ ସେ ଜମି କିଣିବ କହୁଥିଲ। ମୋତେ ଜମି ଦେଖିବାକୁ କହିଥିଲ ନା। ମାଲଗଡ଼ ନାଁର ଗୋଟେ ଗାଁ ଅଛି, ବହୁତ ବଡ଼ ଜମି, କିଣିବ କି? ପଙ୍କଜ ଭାଇ, ମୋ ପାଖରେ ଏତେ ବଡ଼ ଜମି କିଣିବାର ଗୋଟେ ପଇସା ବି ନାହିଁ। କ୍ଷୀର ବିକିକି ଟିକେ ହିଁ ପଇସା ଅଛି। ତମ ପାଖରେ ଯୋଉ ପଇସା ଅଛି ସେଥିରେ ହିଁ ତମେ ଜମି କିଣିପାରିବ। ସେଟା ଗୋଟେ ଅନୁବର ଜମି, କୂପ ଖୋଳିଲେ ବି ପାଣି ଆସିବନି। ସେଥିପାଇଁ କମ ଟଙ୍କାରେ ଦେଇଦେବେ। ଏମିତିରେ ବି ତାଙ୍କୁ ପଇସାର ଦରକାର ଅଛି ଏବେ। ଠିକ ଅଛି ଭାଇ, କାଲି ତମେ ଘରକୁ ଆସ, ମୁଁ ତମକୁ କିଛି ଭାଗ ପଇସା ଦେଇଦେବି। ବାକି ମୋର ମହିଷମାନଙ୍କୁ ବିକିକି ଟିକେ ପଇସା ଆଣିକି ତମକୁ ଦେଇଦେବି। ଯେତେବେଳେ ତମେ ପୁରା ପଇସା ଦେବ ଜମି ତମର ହେଇଯିବ। ଠିକ ଅଛି ଭାଇ, କାଲି ଦେଖା ହେବା। ଏପରି କହି ସେ ଘରକୁ ଯାଉଥିଲା ତ ତା ଛାଇ ମାଟିରେ ଦେଖାଯାଉଥିଲା। ଛାଇରେ ତାପରେ ଯେମିତି କିଏ ବସିଛି ଦେଖାଗଲା, ଆଉ ସେ ଉଫାନ ହେଇଗଲା। ଡରି ଯାଇ ସେ ଚିତ୍କାର କରୁଛି। କିଏ କିଏ? ଆରେ ମୁଁ ରେ ସୂର୍ୟା, ନନ୍ଦୁ। ତମେ ମତେ ମୁଖାଗ୍ନି ଦେଲ, ସେଥିପାଇଁ ତମେ ମତେ ଶୁଣି ପାରୁଛ। ସୂର୍ୟା ବିଶ୍ୱାସ କରିପାରୁନଥିଲା। ଆଶ୍ଚର୍ଯ୍ୟ ହେଇ ଶୁଣୁଥିଲା। ମରିବା ପରେ ବି ତା ବନ୍ଧୁ ତା ସାଙ୍ଗରେ ଅଛି, ସେଥିପାଇଁ ସେ ବହୁତ ଖୁସି ହେଇଗଲା। ଆରେ ନନ୍ଦୁ, ତମ ବଡ଼ ଭାଇକୁ ଭୂତ ଧରିଛି। ସିଏ ମୃତ୍ୟୁ ମୁହଁରେ। ମା ଓ ଭାଉଜ ବି କାନ୍ଦୁଛନ୍ତି। ମତେ ତାଙ୍କ ସହିତ କିଛି ବି ନାହିଁ, ଯୋଉମାନେ ମତେ ସହରରେ କାମ କରିବା ପାଇଁ ପଠେଇଥିଲେ। ତମେ ମୋର ଅସଳି ସାଙ୍ଗ, ମୋ ପାଇଁ ତମେ ଆସିଛ। ସୂର୍ୟା ସେଇ କଥାରେ ଆଶ୍ଚର୍ଯ୍ୟ ହେଇଗଲା। ସେଇଦିନ ପରଠାରୁ ସେ ଅଦୃଶ୍ୟ ସାଙ୍ଗ ସହିତ ସେ ସବୁ କଥା ବାଣ୍ଟୁଥିଲା। ଆରେ ସୂର୍ୟା, ତମେ ଏତେ ଖରାରେ କାମ କରିକି ଗାଈ ଚରେଇକି ନିଜର ସ୍ୱାସ୍ଥ୍ୟ ହିଁ ଖରାପ କରୁଛ। ଟଙ୍କା ନେଇକି ସହରକୁ ଆସ, ଜୁଆ ଖେଳିକି ପଇସା ରୋଜଗାର ମୁଁ କରେଇଦେବି, ଯେମିତି ତମେ କରୋଡ଼ପତି ହେଇଯିବ। ଏହିଭଳି କହି ପରିଶ୍ରମ କରୁଥିବା ସୂର୍ୟାଠାରୁ ଗୋଟିଏ ଗୋଟିଏ ମଇଁଷି ବିକ୍ରି କରିବାକୁ ସେ ବାଧ୍ୟ କଲା। ଜୁଆରେ ସେ ସବୁ କିଛି ହରାଇଦେଲା। ସବୁ ହାରି ଯାଇଥିବା ସୂର୍ୟାକୁ ବହୁତ ଦୁଃଖ ଲାଗୁଥିଲା। କାନ୍ଦୁଥିବା ସୂର୍ୟାକୁ ଏତିକିରେ କାହିଁକି କାନ୍ଦୁଛ? ତମେ ଚିନ୍ତା କରିବନି, କାଲିର ଖେଳ ମୋର। ଯୋଉଠି ହରେଇଛ ସେଇଠିରୁ ହିଁ ଖୋଜିବା କଥା। ଘରରୁ ସୁନା ନେଇକି ଆସ। ଆରେ, ଜମେଇଥିବା ସବୁ ପଇସା ଜମି କିଣିବା ପାଇଁ ଆଗରୁ ହିଁ ଦେଇଦେଲି। ମହିଷମାନଙ୍କୁ ବିକିବା ପରେ ବି ସେ ପଇସା ବି ବୁଡ଼ିଗଲା। ସତରେ କାଲି ଜିତିବି। ନିଶ୍ଚିତ ରୂପରେ ମୋ ଉପରେ ବିଶ୍ୱାସ କର। ନିଜ ବଥକୁ ଦୂର କରିବାର ଅଛି ତ ଚାଲ, ଗାଁର ସୀମାକୁ ଚାଲ। ନିଜ ଜାଲରେ ଫସେଇ ସୂର୍ୟାକୁ ଗାଁ ଠାରୁ ଦୂରକୁ ମଦ ଦୋକାନକୁ ସେ ନେଇଗଲା। ନିଶା ଚଢ଼ିବା ଯାଏ ପେଇଲା। ମୁଁ ସହରରେ ଯାଇକି ଖରାପ ହେଇଗଲି, ତମେ ଗାଁରେ ରହିକି ଭଲ ହଉଥିବ। ତମେ ଜମି କିଣିକି ଗୋଟେ ସମ୍ପନ୍ନ ହେଇଯିବ, ମୁଁ କ'ଣ ଦେଖୁଥିବି? ମୁଁ ଆତ୍ମହତ୍ୟା କରେଇକି ନିଜ ପ୍ରାଣ ଦେବା ପାଇଁ ବିବଶ କରିଦେବି, ନିଜ ସାଙ୍ଗେ ନେଇଯିବି। କିନ୍ତୁ ଦିନକୁ ଦିନ ସୂର୍ୟାର ଏଇ ଅବସ୍ଥାକୁ ଦେଖି ବାପା ଜୋରରେ ଗାଳିଦେଲେ। କିନ୍ତୁ ପ୍ରଥମ ଥର ପାଇଁ ସୂର୍ୟା ତା ବାପା ଉପରେ ଚିଲେଇଲା। ଏ କ'ଣ ମୋର ପୁଅ ସୂର୍ୟା ଏମିତି କେମିତି ବଦଳି ଗଲା? ସବୁବେଳେ ନିଜ ସହିତ କଥା ହଉଛି। ଆରେ ମୁଣ୍ଡ ଖରାପ ହେଇଗଲାଣି ତ? ନାକୁ ଭୂତ ଧରି ପକେଇଛି। ଏମିତି ଲାଗୁଛି କି ତାକୁ କିଏ ମହାମାରୀ ଧରି ପକେଇଛି। ଏହା କହି ନିଜ ପାଖରେ ଥିବା ସାଙ୍ଗଙ୍କୁ ସବୁ କଥା ସେ କହିଲା। କ'ଣ ଆମ ସୂର୍ୟା ଏମିତି କରୁଛି? ଏଟା ବିଶ୍ୱାସ ହଉନି, ସେମିତି କରୁଛି। ନିଜ ସହିତ କଥା ହେଇକି ପାଗଳ ପରି ବୁଲୁଛି ସିଏ। ହେଲେ ତ ଭୂତ ହିଁ ତାକୁ ଧରିଥିବ। କାଲି ମୋତେ ତା ସହିତ ମହୁଆରେ ପଠାଅ। ଏପରି କହି ତା ପରଦିନ ସୂର୍ୟାକୁ 2 ଜଣ ଜୋର ଜବରଦସ୍ତ ମହୁଆକୁ ମନ୍ତ୍ରବାଲି କାକି ଆଗରେ ସବୁ କଥା କହିଲା ଯାହା ଘଟିଥିଲା। ପ୍ରଜାମନ୍ ପ୍ରଜାମାଞ୍ଜୁ ପ୍ରଜାମନ୍ ପ୍ରଜାମାଞ୍ଜୁ। ଯେପରିକି ମନ୍ତ୍ର କୁହାଗଲା
ସୂର୍ୟାର କାନ୍ଧରେ ବସିଥିବା ନନ୍ଦୁର ପ୍ରେତାତ୍ମା ତଳକୁ ଓହ୍ଲେଇ ରଙ୍ଗୋଲି ଭିତରେ ବାନ୍ଧି ହେଇଗଲା। କହ, ସୂର୍ୟାକୁ ଏମିତି ଏପଟ ସେପଟ କହି ବର୍ବାଦ କାହିଁ କରିବାକୁ ଚାହୁଁଛୁ? ସହରରେ ନ କାମ କରିବା ଯୋଗୁଁ ଆଉ କିଛି ଟଙ୍କା ନ ମିଳିବା ଯୋଗୁଁ କାହାକୁ ନ କହିକି କାରଖାନାର ଜିନିଷ ବିକି ଦେଉଥିଲି। ଥରେ ମାଲିକ ଧରି ପକେଇଲେ। ଯଦି ସେଇଠି ହିଁ ଥିବି, ଚୋରି ହେଇଥିବା ଜିନିଷକୁ ନ ଫେରାଇବା ଯାଏ ଛାଡ଼ିବେନି। ସେଥିପାଇଁ କାହାକୁ କିଛି ନ କହିକି ମୁଁ ଯାହା ସହିତ କାମ କରୁଥିଲି ତାକୁ ନେଇକି ମୁଁ ଘରେ ବାହାରି ଗଲି। ମୋ ପାଖରେ ଟଙ୍କା ହିଁ ଥିଲାନି। ଜଙ୍ଗଲ ରାସ୍ତାରୁ ଯିବା ବେଳେ କିଛି ନ ଖାଇକି ଦୁର୍ବଳ ହେଇକି ମୋ ପାଖରେ ଯେଉଁ ଅସ୍ତ୍ର ଥିଲେ ସେଟା ବିକିବାକୁ ଚାହୁଁଥିଲି, ହେଲେ ପୁରୁଣା ଲୁହାକୁ ଶନି ଭାବିକି କିଏ କିଣିଲାନି। ଏମିତି ଯାଉ ଯାଉ ତାନପୁରା ନାଁର ଗୋଟେ ଜାଗାରେ ପହଞ୍ଚିଲି। ମୋ ପାଖରେ ଆଉ ଶକ୍ତି ଥିଲାନି। ମୋତେ ଯେମିତି ହେଇକି ବି ଖାଇବାର ଥିଲା। ଗୋଟେ ଘରେ ପଶିକି ଖାଇବା ଖୋଜୁଥିଲି, ସେତେବେଳେ ସେ ବୁଢ଼ା ଉଠିଗଲା। ଏ ଚୋର ଚୋର, ଧର ତାକୁ। ଧରିଦେବେ ସେଥିପାଇଁ ଡରିକି ଗାଁଠୁ ଦୂରେଇ ପଳେଇବା ବେଳେ ଗୋଟେ କୂପରେ ଯାଇକି ମୁଁ ପଡ଼ିଗଲି। ଆଉ ସେ ହାତୁଡ଼ି ଭାରରେ ବୁଡ଼ିକି ମରିଗଲି। ଭୋକରେ ମରିଥିବା ଯୋଗୁଁ ମୁଁ ଭୂତ ହେଇଗଲି। ବାଡ଼ିରେ ରକ୍ଷା କରିଥିବା ପ୍ରଣବକୁ ମୁଁ ଆବାହନ କରିକି ମୋ ନିଜର ଘରେ ଯାଇକି ମୁଁ ପେଟ ଭରିକି ଖାଇବା ଖାଇଲି। ମୁଁ ଯେଉଁ ଖାଇବା ଖାଇଲି ତାହାର ପେଟ ଫାଟିକି ସେ ମରିଗଲା। ସେ ଭୂତ ହେଇଗଲା ଆଉ ମୋର ବଡ଼ ଭାଇକୁ ଧରି ପକେଇଲା। ମୋର ଭାଇ ଆଉ କିଛି ଦିନରେ ମରିଯିବ। ମୁଁ ଭୂତ ହେଇଗଲି, ହେଲେ ବି ମୋର ଶରୀରର ମୁହଁରୁ ମୁଁ ସେ କୂପ ପାଖରେ ହିଁ ପଳେଇ ଗଲି। 4 ଦିନ ପରେ ଅଣ୍ଟାରେ ଥିବା ସେ ହାତୁଡ଼ି ବାହାରିଗଲା ଆଉ ମୋର ଶବ ଭାସିବାକୁ ଆରମ୍ଭ କଲା। ସେତେବେଳେ ମୋର ସାଙ୍ଗ ସୂର୍ୟା ତାନାପୁରରେ ଆସି ପହଞ୍ଚିଲା। ମୋର ଶେଷ କାର୍ଯ୍ୟ ସେ ହିଁ କଲା। ମୁଁ ମରିକି ଭୂତ ହେଇଗଲି ଆଉ ସେ ଆରାମରେ ବଞ୍ଚିଛି। ତାକୁ ବି ମୋ ପରି ଭୂତ ବନାଇବା ପାଇଁ ତାକୁ ଆବାହନ କରିବାକୁ ଚାହୁଁଥିଲି, ହେଲେ ତାହାର ତଣ୍ଟିରେ ପରମେଶ୍ୱରର ସୁରକ୍ଷା ଗୋଟେ ତାବିଜ ଥିବା ଯୋଗୁଁ ମୁଁ ତାକୁ ଧରି ପାରିଲିନି। ହେଲେ ନିଜ କଥା ଯୋଗୁଁ ତାଠୁ ଖରାପ କାମ କରୁଛି। ଋଣରେ ଆସିକି ସେ ପାଗଳ ହେଇଯିବ ଆଉ କିଛି ବାଟ ନ ଦେଖିପାରିକି ଆତ୍ମହତ୍ୟା କରିବ। ଯେଉଁ ଖୁସି ମୋତେ ମିଳିଲାନି ମୋର ସାଙ୍ଗକୁ ବି ମିଳିବା କଥା ନୁହେଁ। ଏହି ସବୁ ଜିନିଷ ଶୁଣି ସୂର୍ୟା ଆଖିରେ ଲୁହ ଆସିଗଲା। ବନ୍ଧୁ ଉପରେ ଭରସା କଲା ତ ସେ କେତେ ପ୍ରତାରଣା କଲା। ଏହା ଶୁଣି ସେ ବହୁତ ଦୁଃଖୀ ହେଲା। ତୋ ଭଳିଆ ନକଲି ସାଙ୍ଗ ଯୋଗୁଁ ଅସଲ ବନ୍ଧୁ ତାକୁ କେହି ଜାଣିପାରୁନାହାନ୍ତି। ଏଇଠୁ ଚାଲିଯା, ନହେଲେ ମୁଁ ଭସ୍ମ କରିଦେବି। ଏତିକି କହିଲା ପରେ ନନ୍ଦୁର ଆତ୍ମା ଉଭେଇଗଲା। ତମେ ସେ ଖରାପ ପ୍ରେତାତ୍ମାକୁ ଏମିତି କାହିଁକି ଛାଡ଼ିଦେଲ କାକି? ସେହି ପ୍ରେତାତ୍ମାକୁ ବନ୍ଦୀ କରିବା ପାଇଁ ଅନ୍ଧେରି ତନ୍ତ୍ର କରିବାକୁ ହେବ। ଏଇ ଜିନିଷ ପାଇଁ ଆମ ପାଖରେ ସମୟ ବି ନାହିଁ। ଏତିକି କହି ସୂର୍ୟା ହାତରେ ଗୋଟେ ପୁଟୁଳି ଦେଇ ତା କାନରେ କିଛି କହି ଯୋଗୀପୁର ପାଇଁ ବାହାରିଲା। ବିମଲର ଚାରିଆଡ଼େ 4ଟି ମାଠିଆ ରଖି ତାପରେ ଦୀପ ଜାଳିଲା। ଗାବ୍ରାଜାମାନ ଗାବ୍ରାଜାବାଞ୍ଜୁ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ ମନ୍ତ୍ର ପଢ଼ିବା ଦ୍ୱାରା ଦୀପର ରଶ୍ମି ବିମଲ ଉପରେ ପଡ଼ିଲା ଆଉ ବିମଲ ଭିତରେ ଥିବା ଆତ୍ମା ବାହାରକୁ ଆସିଲା। ତୁ ବିମଲକୁ କାହିଁକି ଧରିଛୁ? ମୁଁ ଆମ୍ବ ବାଡ଼ିକୁ ରକ୍ଷା କରୁଥିଲି। ସିଏ ମୋତେ ଆବାହନ କରିଦେଲା ଆଉ ପେଟ ଫଟିବା ଯାଏ ଏମିତି ସେ ଖାଇ ପକେଇଲା ଆଉ ମୁଁ ମରିଗଲି। ମୃତକୁ କିଛି କରିପାରିନଥାନ୍ତେ, ହେଲେ ତା ଭାଇକୁ ମୁଁ ଧରି ପକେଇଲି। ଇଏ ମରିଗଲେ ହିଁ ମୋତେ ଶାନ୍ତି ମିଳିବ। ନନ୍ଦୁର ଆତ୍ମା ଆସିଥିଲା, ହେଲେ ସେତେବେଳେ ମୋ ପାଖରେ ରକ୍ସାମୈଲି ଥିଲା, ସେଥିପାଇଁ କିଛି କରିପାରିଲାନି। ମୋର ସ୍ତ୍ରୀ ଗର୍ଭବତୀ ଅଛି। ମୋତେ ଛାଡ଼ିକି ତା ପାଖରେ କିଏ ବି ନାହିଁ। ମୁଁ ତୋ ସ୍ତ୍ରୀକୁ ନିଜ ଝିଅ ଭଳି ପାଳିବି। ମୋ ସାନ ପୁଅର ଭୁଲକୁ କ୍ଷମା କରିଦେ। ମୋ ବଡ଼ ପୁଅକୁ ଛାଡ଼ିଦେ। ନାହିଁ, ପ୍ରାଣ ବିନିମୟ ପ୍ରାଣ ହିଁ। ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ ଗାବ୍ରାଜାମାନ ଗାବ୍ରାଜାମାଞ୍ଜୁ ମନ୍ତ୍ର ପଢ଼ି ସେ ଆତ୍ମା ଉପରେ ଭସ୍ମ ଛିଞ୍ଚିଲା ପରେ ଆତ୍ମା ଶାନ୍ତ ପଡ଼ିଗଲା ଆଉ ପବନରେ ଧୂଳିରେ ବଦଳିଗଲା। ଶ୍ୟାମଲା କମଲା ପ୍ରଣବର ସ୍ତ୍ରୀକୁ ଆଣିବା ପାଇଁ ତାନପୁରା ଚାଲିଗଲେ।
ସାଙ୍ଗ ଦ୍ୱାରା ପ୍ରତାରଣା ପାଇବା ଯୋଗୁଁ ସୂର୍ୟା ଗାଁ ବାହାରେ ଟାଙ୍ଗରା ମାଟି ଉପରେ ବସିଥାଏ। ବହୁତ ଦୁଃଖୀ ହେଉଥିଲା। ଆରେ ସେଇଠି ଯାହା ବି କହିଥିଲି ସତ ନାହିଁ, ତମେ ସବୁବେଳେ ମୋର ସାଙ୍ଗ। ସେତେବେଳେ ଯଦି ତମେ ନିଜ ମହିଷ ବିକି ନଥାନ୍ତ, ହେଲେ ଅନୁବର ଜମି କିଣିକି ତମକୁ କ୍ଷତି ହେଇଥାନ୍ତା। ମୋ ପାଖରେ ବିକିବା ପାଇଁ କିଛି ବି ନାହିଁ, ମୁଁ ହାରି ଯାଇଛି ନନ୍ଦୁ। କିଛି ନାହିଁ, ସେ ଗଛରୁ ଝୁଲିକି ମରିଯା, ନହେଲେ ପାହାଡ଼ରୁ ଡେଇଁକି ମରିଯା। ତାପରେ ଆମେ ସାଙ୍ଗ ହେଇକି ଆତ୍ମା ହେଇକି ବୁଲୁଥିବୁ। ସୂର୍ୟାକୁ କାକି କହିଥିବା କଥା ମନେ ପଡ଼ିଲା। ତୋ ଭଳିଆ ନକଲି ସାଙ୍ଗ ପାଇଁ ଅସଲ ବନ୍ଧୁତାର ପରିଚୟ ନାହିଁ। ଭାବି ଭାବି ଚାରିଆଡ଼େ ଦେଖିଲା ପରେ ପୁରା ଟାଙ୍ଗରା ଭୂଇଁରେ ଗୋଟେ ବଡ଼ ଚଟ୍ଟାଣ ଅଛି। ଆଖପାଖରେ ତ ପାହାଡ଼ ନାହିଁ, ଏମିତି ଗୋଟେ ପଥର ଏଇଠି କେମିତି ଆସିଲା? ବହୁତ କଷ୍ଟରେ ଚଟ୍ଟାଣକୁ ସେ ହଲେଇବାକୁ ଚେଷ୍ଟା କରୁଛି। କ'ଣ କରୁଛ? ପଥର କାହିଁକି ହଟଉଛ? କଣାରେ ଡେଇଁକି ମରିବୁ କି? ମୁଁ ସାହାଯ୍ୟ କରିବି, ମରିଯା। ବହୁତ କଷ୍ଟରେ ଚଟ୍ଟାଣକୁ କାଢ଼ିକି ଦେଖିଲା ବେଳକୁ ଚଟ୍ଟାଣ ତଳେ ବହୁତ ହୀରା ଅଛି। ଆରେ ନନ୍ଦୁ, ଦେଖିଲୁ ଘାଟିରେ ଆହୁରି ହୀରା ଅଛି କି ନାହିଁ? ମୁଁ ଏଇଠି ହିଁ ଅଛି। ଆରେ ତମେ ତ ଏମିତିରେ ବି ମରିବାକୁ ଯାଉଛ, ସେଗୁଡ଼ାକୁ ହୀରା ଭାବୁଛ? ଆରେ ସେଟା ରଙ୍ଗୀନ ପଥର, ତାକୁ ବିକିଲେ ତତେ କିଛି ମିଳିବନି। ଆରେ ଶୀଘ୍ର ମରିଯା। ଯାହା ପଥର ବି ହଉ, ଆକୁ ବିକିକି ଯେତିକି ପଇସା ଆସିବ ଜୁଆ ଖେଳିକି ମୁଁ ମରିଯିବି। ହଁ, ହେଲେ ଠିକ୍ ଅଛି। ସେ ଗାତକୁ ଚାଲିଗଲା ନନ୍ଦୁର ଆତ୍ମା। ସଙ୍ଗେ ସଙ୍ଗେ ସେ ଚଟାଣର ପଥରକୁ ସେ ଗାତ ଉପରକୁ ଫୋପାଡ଼ି ଦେଲା ଆଉ ଗାତକୁ ପୋତି ଦେଲା। ନନ୍ଦୁର ପ୍ରେତାତ୍ମାକୁ ବନ୍ଦୀ କରିଦେଲା। ତାର ଆତ୍ମା ତତେ ମିଛ କହି ନିଜ ସହିତ ନେଇଯିବା ପାଇଁ ବହୁତ ଚେଷ୍ଟା କରିପାରିବ। ନିଜ ବୁଦ୍ଧିକୁ ବ୍ୟବହାର କରି ସେ ଆତ୍ମାକୁ ଗୋଟିଏ ମିନିଟ୍ ଯାଏଁ ଅନ୍ଧାରରେ ବନ୍ଦୀ କରି ବିଭୂତି ଛିଞ୍ଚିକି ତାକୁ ଅନ୍ଧାରରେ ହିଁ ବାନ୍ଧିଦେ। କାକି ଦେଇଥିବା ବିଭୂତିକୁ ଚଟାଣ ଉପରେ ଛିଞ୍ଚିଲା ପରେ ସବୁଦିନ ପାଇଁ ବନ୍ଦୀ ହେଇଗଲା ନନ୍ଦୁର ପ୍ରେତାତ୍ମା। ହୀରା ବିକ୍ରି କରୁଥିବା ଟଙ୍କାରୁ ସେ ଗୋଟିଏ ଜମି ଆଉ ବହୁତ ସାରା ମଇଁଷି କିଣି ପରିଶ୍ରମ କରି ସେ ଜୀବନ ଅତିବାହିତ କରୁଥିଲା। କିଛି ଟଙ୍କା ସେ କମଳାବାଇକୁ, କିଛି ଟଙ୍କା ସେ ପ୍ରଣବର ସ୍ତ୍ରୀକୁ ବି ଦେଲା। ପ୍ରଣବର ଅସ୍ଥିକୁ ବାଡ଼ିପଟରେ ସମାଧି ତିଆରି କରି ବସନ୍ତୀକୁ ନିଜ ଝିଅ ଭଳି ଭାବି ତାର ଯତ୍ନ ନେଲା କମଳାବାଇ। ସବୁ ବନ୍ଧୁମାନେ ଖରାପ ନୁହନ୍ତି, ଗୋଟାଏ ବନ୍ଧୁ ଯଦି ଖରାପ ବାହାରେ, ବନ୍ଧୁତା ନା ଦେଖେଇ ଆମର ପତନ କରିବା ପାଇଁ ଚେଷ୍ଟା କରୁଥିବା ଲୋକଠୁ ଦୂରେଇ ରହିବାଟା ହିଁ ଭଲ। ଆଉ ଆପଣମାନେ ନିଜର ଭଲ ସାଙ୍ଗର ନାଁ କମେଣ୍ଟ କରନ୍ତୁ।